ଏହାର ମହାତ୍ମ୍ୟ ମନସ୍କାମନା କିପରି ଭାବେ ପୂର୍ଣ୍ଣ ହୁଏ, ଯିଏ ଭକ୍ତିର ସହ ନିଷ୍ଠାର ସହ ମାଆକୁ ଯେଉଁ ଡାକିଛି ସେ ନିଶ୍ଚୟ ତା'ର ଫଳ ପାଇଛି। ମାଆଙ୍କର ଯେଉଁ କରୁଣା ନିଶ୍ଚୟ ସେ ଭକ୍ତ ପ୍ରତି ଅଛି। ଆମ ଗ୍ରାମରେ ବହୁ ପ୍ରାଚୀନ କାଳରୁ ଏ ପରମ୍ପରା ଚାଲୁଅଛି। ଷୋଳ ପୂଜା ଯେଉଁ ମହାଷ୍ଟମୀ ଯାଏଁ ଯେଉଁ ଚାଲୁଛି। ଆଜି ଯେଉଁ ଆମର ଯେଉଁ ଷଷ୍ଠୀ ପୂଜା ଗାଁର ଯେଉଁ ପାଳି ହିସାବରେ ଆମର ପାଳି ପୂଜା ବି ଯଥା ବିଧି ରୂପେ ଚାଲିଛି। ନବରାତ୍ରି ଏବଂ ଷୋଳ ଇଏ ବି ଏହିପରି ଭାବେ ଯେଉଁ ପୂଜା ବିଧି ବ୍ୟବସ୍ଥା ଚାଲୁଛି। ଏବଂ ବରାହୀ ଯାହାକି ମତ୍ସ୍ୟ ବରାହୀ ରୂପେ ଯେଉଁ ଏଠି ପୂଜା ପାଉଛନ୍ତି, ଭାରତ ବର୍ଷରେ ଏଇ ଜାଗାରେ ହିଁ କେବଳ ଅଛି। ଏବଂ ଦକ୍ଷିଣ ଭାରତରେ ମତ୍ସ୍ୟ ବରାହୀ ପ୍ରସିଦ୍ଧ ତାଙ୍କର ଯେଉଁ ଦେବୀ, ଏଠି ବର୍ଷକ 12 ମାସ ଦକ୍ଷିଣ ଭାରତର ସୁଦୂର ଚେନ୍ନାଇ, କେରଳ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ବହୁ ସଂଖ୍ୟାରେ ଯେଉଁ ଭକ୍ତ ଏଠିକି ଆସନ୍ତି। ଫରେନର୍ ମାନେ ବି ଆସନ୍ତି, ନେପାଳର ଯେଉଁ ସାଧୁସନ୍ଥମାନେ ବି ଆସନ୍ତି। ତେଣୁ ମାଆଙ୍କର ଯେଉଁ କରୁଣା ମହିମା ସାରା ଭାରତବର୍ଷରେ ସୁଦୂର ନେପାଳରେ ବି ଯେଉଁ ସେମାନେ ଜାଣନ୍ତି। ପ୍ରତିବର୍ଷ ବି ବହୁ ସଂଖ୍ୟାରେ ଭକ୍ତ। ଯେଭଳି ଭାବେ ଏ ପ୍ରାଚୀନ ଗୋଟେ କୁହାଯାଉଛି ଯେ ଚାମୁଣ୍ଡାଙ୍କ ପୀଠ, ଏଠି ଚାମୁଣ୍ଡାଙ୍କ ପୀଠ ସ୍ଥାପନା କେବେ ହେଇଛି, କିଭଳି ଭାବେ ପାର୍ବଣ କେବେଠୁ ଏଠି ଆରମ୍ଭ ହେଲାଣି? ପ୍ରାଚୀ ଉପତ୍ୟକାର ଇଏ ହେଉଛି ବରାହୀ ମନ୍ଦିର, ଯେଉଁଟାକି ନବମରୁ ଦଶମ ଶତାବ୍ଦୀ ମଧ୍ୟରେ ନିର୍ମାଣ ହୋଇଥିଲା। ଆଉ ମଧ୍ୟ କୁହାଯାଏ ଯେତେବେଳେ ତ୍ରୟୋଦଶ ଶତାବ୍ଦୀରେ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଗଲା, କିଛି ବଢ଼େଇ ଅଂଶ ବା ବଢ଼େଇ ପରିବାର ଏଠାରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଯେଉଁ ନକ୍ସା ଅନୁସାରେ ପଥର ତିଆରି କରାଯିବ ନକ୍ସା ଦିଆଯାଇଥିଲା, ସେମାନେ ଏଠି ସେଇଆକୁ ତିଆରି କରି ପୁଣି ଭେଳାରେ କୋଣାର୍କ ନେଇ ମନ୍ଦିରରେ ଫିଟିଂ କରୁଥିଲେ ବା ସଂଯୋଗ କରୁଥିଲେ। ସେଥିପାଇଁ ଆମ ଗ୍ରାମାଞ୍ଚଳରେ ବା ଏ ଅଞ୍ଚଳରେ ଏହାକୁ ବଢ଼େଇ ଦେଉଳ ମଧ୍ୟ କୁହନ୍ତି ସେଥିପାଇଁ। କିନ୍ତୁ ଏ ବଜ୍ର ବରାହୀ ମନ୍ଦିର ତନ୍ତ୍ର ଶିକ୍ଷା